ଯେତେବେଳେ ଦଶହରାର କଥା ଆସେ, ଯେତେବେଳେ ନବରାତ୍ରିର କଥା ଆସେ, ସେତେବେଳେ ଗର୍ବା ଡ୍ୟାନ୍ସ ଆଉ ଗର୍ବା ନାଇଟ୍ସର ମଧ୍ୟ କଥା ସାମ୍ନାକୁ ଆସେ। ଏବଂ ଯଦି ଗର୍ବା ନାଇଟ୍ସ ନାହିଁ, ଗର୍ବା ଡ୍ୟାନ୍ସ ନାହିଁ, ଏବେ ସେଟା ଗୋଟେ ଟ୍ରେଣ୍ଡ ବନିଗଲାଣି, ତାହେଲେ ଦଶହରାର ମଜା କିଛି ନାହିଁ କି ନବରାତ୍ରିର ମଜା ବି କିଛି ନାହିଁ। ଏବଂ ଦିନ ତମାମ ଆମେ ସମସ୍ତଙ୍କୁ ମଣ୍ଡପରୁ ଚିତ୍ର ଦେଖାଉଛେ, ପୀଠରୁ ମଧ୍ୟ ମାଙ୍କର ପୂଜାର ଚିତ୍ର ଦେଖାଉଛେ, କିନ୍ତୁ ଏବେ ଆମେ ଆପଣଙ୍କୁ ଛତିଶଗଡ଼ ରାୟପୁରରୁ ଅମ୍ବୁଜା ମଲ୍ଠାରୁ ଆମେ ଆପଣଙ୍କୁ ପୁରା ଗର୍ବା ନାଇଟ୍ସର ଚିତ୍ର ଦେଖାଇବୁ। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଏଠି ଗର୍ବା ଡ୍ୟାନ୍ସ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ଏଠାରେ ମାତାରାଣୀଙ୍କର ପୂଜା ଚାଲିଛି, ଯେଉଁଭଳି ଭାବେ ଆପଣ ପୁରା ଚିତ୍ର ଦେଖିପାରୁଥିବେ। ମାଙ୍କର ଆଳତୀ ଚାଲିଛି, ମାଙ୍କର ଆଳତୀ ସରିବା ପରେ ଗର୍ବା ନାଇଟ୍ସ ଆରମ୍ଭ ହେବ। ଏବଂ ପ୍ରଥା ରହିଛି କି ଯେଉଁମାନେ ବି ଗର୍ବା ଡ୍ୟାନ୍ସ କରିବାକୁ ଆସିବେ, ଏହି ମୈଦାନ ଉପରକୁ ଆସିଲା ପୂର୍ବରୁ ହିଁ ସେମାନେ ବାହାରେ ନିଜର ଜୋତା ଖୋଲିକି ଆସିବେ ଆଉ ମାଙ୍କୁ ସମ୍ମାନ ପୂର୍ବକ ଏଠି ଡ୍ୟାନ୍ସ କରାଯିବ। ଆମେ କିଛି ପ୍ରତିକ୍ରିୟା ନେବା। କ୍ୟା ନାମ ହେ ଆପକା? ମେରା ନାମ ସୌରଭ ଟିପ୍ନି ସାର। बहुत अच्छा रिस्पांस है और हम लोगों ने इस बार ध्यान दिया है कि हमने पारंपरिक परिधान में ही लोगों को, जैसे आप देख सकते हैं, सिर्फ पारंपरिक परिधान में ही हमने लोगों को यहाँ पर बुलाया और माता की आराधना करने के लिए बुलाया। और उसके अलावा हमारे यहाँ खास बात यह है कि हम सिर्फ फोक गानों में ही हम यहाँ पर गरबा करवा रहे हैं, तो कोई बॉलीवुड और ये हम प्रेफर नहीं कर रहे हैं। हम बेसिकली हम तो चाह रहे हैं कि माता की आराधना है, गरबा को गरबा की तरह करें, तो हम पूरा ध्यान रख रहे हैं कि हम आध्यात्मिक लोगों को ठेस ना पहुंचाएं और चीजों को अच्छे से रखें, जैसे कि पारंपरिक तरीके से करें। ଭାବରେ ଯେମିତି ଯେଉଁଭଳି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବେଶ ଧୁମଧାମର ସହିତ, ବେଶ ଆଡମ୍ବରର ସହିତ ଏଠାରେ ଗର୍ବା ନାଇଟ୍ସ ହବ ଏବଂ ବେଶ ପାରମ୍ପରିକ ନୃତ୍ୟ ମାଧ୍ୟମରେ ଏଠାରେ ଗର୍ବା ନାଇଟ୍ ସେଲିବ୍ରେସନ ହବ। ପ୍ରତ୍ୟେକ ବର୍ଷ ଏଠାରେ ଗର୍ବା ନାଇଟ୍ସ ସେଲିବ୍ରେସନ କରାଯାଏ ଏବଂ ବାହାରେ ମଧ୍ୟ ପୁରା ଆପଣ ଦେଖିପାରୁଥିବେ ବହୁତ ଭିଡ଼ ରହିଛି। ଆଉ ମାତ୍ର କିଛି ସମୟ ପରେ ପୁରା ଗର୍ବା ନାଇଟ୍ ଷ୍ଟାର୍ଟ ହବ, ପୁରା ମାହୋଲ ବନିଯିବ ଏଠାରେ। ଆଉ କିଛି ପ୍ରତିକ୍ରିୟା ନେବା? କ୍ୟା ନାମ? ରାହୁଲ କୁପ୍ରେଜା। ये आयोजन हम लोग 5 दिन के लिए चला रहे थे, यहाँ पर हमारा 4th दिन से चालू हुआ था, आज अष्टमी में आज आखिरी दिन है। और आज हम लोग यहाँ पर जो है पारंपरिक ड्रेस में ही, जो प्रॉपर गरबे की ड्रेस होती है उसी में हम परमिशन दिए, ताकि यहाँ पर जो भी आए अच्छे से शांति से गरबा कर सके। ଖବର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବେଶ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଏଠାରେ ଗର୍ବା ନାଇଟ୍ସ ଆୟୋଜନ କରାଯିବ ସେ ନେଇ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି ଟିମ୍, କିଭଳି ଭାବରେ ସମସ୍ତେ ଶୃଙ୍ଖଳିତ ଭାବେ ଏଠାରେ ଡ୍ୟାନ୍ସ କରିବେ ସେ ନେଇ ମଧ୍ୟ ଭଲେଣ୍ଟିୟର୍ସ ମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଦେଖିପାରୁଥିବେ ସେଠାରେ ମାଙ୍କର ଆଳତୀ ଚାଲିଛି, ଆଉ କିଛି ସମୟ ପରେ ଆଳତୀ ସରିବା ପରେ ପୁରା ଗର୍ବା ନାଇଟ୍ସ ହବ। ସମସ୍ତଙ୍କ ଭିତରେ ଖୁସି, ସମସ୍ତଙ୍କ ଭିତରେ ଉତ୍ସାହ। ମାତ୍ର କିଛି ସମୟ ପରେ ପୁରା ମାହୋଲ ହିଁ ବନିବ ଏଠି ଗର୍ବା ନାଇଟ୍ସ, ପୁରା ନବରାତ୍ରିର ମାହୋଲ ବନିବ ଏଠି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ପୁରା ଦେଖିପାରୁଥିବେ କିଭଳି ଭାବରେ, ଯେହେତୁ ଗୁଜରାଟି ମାନଙ୍କର ଏଇଟା ଗୋଟେ ଫେମସ ନବରାତ୍ରି ଏବଂ ଗର୍ବା ନାଇଟ୍ ସେମାନଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା, ପୁରା ଗୁଜରାଟି ବେଶରେ ପୁରା ସମସ୍ତେ ସଜେଇ ହୋଇଛନ୍ତି ଏବଂ ସେଠାରେ ଆପଣ ଆଳତୀ ମଧ୍ୟ ଦେଖିପାରୁଥିବେ। ଆଉ କିଛି ପ୍ରତିକ୍ରିୟା ନେବା? ଆମେ ଆମ ସହିତ କିଛି ଶ୍ରଦ୍ଧାଳୁ ବା ଦର୍ଶକ ଯୋଡ଼ି ହୋଇଛନ୍ତି। କ୍ୟା ନାମ? साहिल। सॉरी, बहुत बेहतरीन चल रहा है, हमें बहुत अच्छा लग रहा है। हम सब अपने ग्रुप के साथ, 20 लोग के ग्रुप के साथ आए हुए हैं, तो हमें बहुत अच्छा लग रहा है। यही सब कुछ चीजें होती हैं। सॉरी, हाँ, का प्रैक्टिस नहीं बोल सकते, बट हाँ, कुछ कुछ थोड़ा बहुत हल्का हल्का। ନିହାତି ଭାବରେ କିଛି କିଛି ସେମାନେ ପ୍ରାକ୍ଟିସ କରିକି ଆସିଛନ୍ତି ଏବଂ ପୁରା ଗ୍ରୁପ ଆସିଛନ୍ତି, ପୁରା ଡ୍ୟାନ୍ସ କରିବେ। ଏବଂ ଗ୍ରୁପ ମାନେ ଯଦି ଆମେ ସାଙ୍ଗସାଥୀଙ୍କ ସହିତ ଆସିଛେ ନା, ଡ୍ୟାନ୍ସ ଡ୍ୟାନ୍ସର ମଜା ହିଁ କିଛି ଅଲଗା ଥାଏ, ତ ପୁରା ଗ୍ରୁପ ହିଁ ଆସିଛନ୍ତି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଗୋଟେ ଛୋଟ ପିଲା ଅଛି, କ୍ୟା ନାମ? ୟୋଗ୍ୟ ଜୈନ। अभी तो हम लोग 2 दिन से नहीं आते, आज पहला ही दिन है, आज दूसरा दिन है। हाँ, सब ग्रुप वाले, सब ब्लू ड्रेस वाले, सब ग्रुप। ଯେମିତି ପ୍ରତିକ୍ରିୟା ଦେଉଥିଲେ କି ପୁରା ଯେତିକି ଜଣ ବ୍ଲୁ ପିନ୍ଧିଛନ୍ତି ସମସ୍ତେ ତାରି ଗ୍ରୁପର ପିଲା, ଏବଂ ସମସ୍ତେ ପୁରା ଗ୍ରୁପିଜମ୍ ହେଇକି ଆସିଛନ୍ତି ଏଠାକୁ, ପ୍ରତି ଗ୍ରୁପର ପିଲା ଆସିଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।